ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏପରି ପ୍ରଶ୍ନ ଓ ତାର ଉତ୍ତର କହିବାକୁ ଯାଉଛି କି ଆପଣମାନେ ଶୁଣିଲା ମାନେ ଆପଣଙ୍କ ବାଣ୍ଡରୁ ରସ ବାହାରି ପଡ଼ିବ। ଗିହାଗିହି କଲା ପୂର୍ବରୁ ପୁରୁଷ କାହିଁକି ମହିଳାର ଦୁଧକୁ ଚୁଚୁମିଥାଏ? ଗିହାଗିହି କଲା ପୂର୍ବରୁ ପୁରୁଷ କାହିଁକି ମହିଳାର ଦୁଧକୁ ଚୁଚୁମିଥାଏ? ଉତ୍ତର, ମହିଳାକୁ ଅଧିକ ଉତ୍ତେଜିତ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଝିଅର ଗିହାଗିହି ହେବା ପାଇଁ ଇଚ୍ଛା ଅଛି କି ନାହିଁ କେମିତି ଜାଣିବେ? ଝିଅର ଗିହାଗିହି ହେବା ପାଇଁ ଇଚ୍ଛା ଅଛି କି ନାହିଁ କେମିତି ଜାଣିବେ? ଉତ୍ତର, ଝିଅର ବିଆ ଓଦା ଥିଲେ ଜାଣିବେ ଝିଅର ଗିହା ଖାଇବା ପାଇଁ ଇଚ୍ଛା ଅଛି ବୋଲି। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ ସମୟରେ ଦୁଧକୁ ଛାଡି ଅନ୍ୟ କେଉଁ ଜିନିଷକୁ ଚିପିଲେ ଅଧିକ ମଜା ଆସିଥାଏ? ସମ୍ଭୋଗ ସମୟରେ ଦୁଧକୁ ଛାଡି କେଉଁ ଜିନିଷକୁ ଚିପିଲେ ଅଧିକ ମଜା ଆସିଥାଏ? ଉତ୍ତର, ଝିଅର ଗାଣ୍ଡିକୁ ଚିପିଲେ ଅଧିକ ମଜା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦୁଧ ଥିବା ମହିଳାମାନେ ତାଙ୍କ ଦୁଧ ନ ଦୋହଲିବା ପାଇଁ ଦୁଧକୁ କେମିତି ସମ୍ଭାଳିଥାନ୍ତି? ବଡ଼ ଦୁଧ ଥିବା ମହିଳାମାନେ ତାଙ୍କ ଦୁଧ ନ ଦୋହଲିବା ପାଇଁ ଦୁଧକୁ କେମିତି ସମ୍ଭାଳିଥାନ୍ତି? ଉତ୍ତର, ଦୁଧ ନ ଦୋହଲିବା ପାଇଁ ଟାଇଟ୍ ବ୍ରା ପିନ୍ଧିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ଦୁଧକୁ କଣ କଲେ ଦୁଧର ଭୁଣ୍ଡି ଟାଇଟ୍ ହେଇଯାଏ? ଝିଅମାନଙ୍କର ଦୁଧକୁ କଣ କଲେ ଦୁଧର ଭୁଣ୍ଡି ଟାଇଟ୍ ହେଇଯାଏ? ଉତ୍ତର, ଦୁଧକୁ ଆଉସି ଧୀରେ ଧୀରେ ଚିପିଲେ ଟାଇଟ୍ ହେଇଯାଏ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦୁଧ ଥିବା ଝିଅମାନେ ଗିହାଗିହି ହେବା ପାଇଁ କେଉଁ ଇସାରା ଦେଇଥାନ୍ତି? ବଡ଼ ଦୁଧ ଥିବା ଝିଅମାନେ ଗିହାଗିହି ହେବା ପାଇଁ କେଉଁ ଇସାରା ଦେଇଥାନ୍ତି? ଉତ୍ତର, ଦୁଧକୁ ବାରମ୍ବାର ହଲାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛୋଟ ଦୁଧ ଥିବା ଝିଅମାନେ ଗିହାଗେହି ହେବା ପାଇଁ କେଉଁ ଇସାରା ଦେଇଥାନ୍ତି? ଛୋଟ ଦୁଧ ଥିବା ଝିଅମାନେ ଗିହାଗେହି ହେବା ପାଇଁ କେଉଁ ଇସାରା ଦେଇଥାନ୍ତି? ଉତ୍ତର, ନଇଁକି ତାଙ୍କ ଦୁଧ ଦେଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ଦୁଧ ଥିଲା କାହିଁକି ହେଇଯାଏ? ଝିଅମାନଙ୍କର ଦୁଧ ଥିଲା କାହିଁକି ହେଇଯାଏ? ଉତ୍ତର, ଦୁଧକୁ ଅଧିକ ଚିପାଚିପି କରିବା ଦ୍ୱାରା। କୁଆରୀ ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? କୁଆରୀ ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ଉତ୍ତର, ଜଙ୍ଘରେ ବସାଇ ଗେହିଲେ ଅଧିକ ଖୁସି ହୁଅନ୍ତି।